ବିଷୟଟିର ନାଁ ହେଉଛି ବିଚିତ୍ରା ସୃଷ୍ଟି। ଦେଖ, ବର୍ତ୍ତମାନ କାଳः ଲଟ୍ ପ୍ରୟୋଗः। एकस्मिन् अरण्ये महान् वटवृक्षः अस्ति। तस्य कोटरे एकः खञ्जनपरिवारः सानन्दं निवसति। कदाचित् खञ्जनपरिवारे एकः नूतनः शावकः जन्म नयति। खञ्जनमाता तस्मै प्रतिदिनं भोजनं ददाति। एकदा सा स्वस्य कृष्णवर्ण दृष्ट्वा चिन्तितवती, अहो ईश्वरस्य पक्षपातः कीदृशः। केचन सुन्दराः भवन्ति, अन्ये केचन कृष्णवर्णाः असुन्दराः च भवन्ति। कोकिलस्य स्वर इव मम स्वरः नास्ति, शुकः इव मम सुन्दरं रूपं न भवति। यदि ईश्वरस्य कृपा भवति तर्हि मम परिवारस्य सर्वे सुवर्णवर्णाः भवेयुः, वयं गर्वं कर्तुं पारयामः। ତେବେ ଏହାର ଅର୍ଥ ବୁଝିବା। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷः ଅସ୍ତି। ଗୋଟିଏ ଅରଣ୍ୟରେ ଗୋଟେ ବଡ଼ ବରଗଛ ଅସ୍ତି ମାନେ ଅଛି। ତସ୍ୟ କୋଟରେ ତାର କୋରଡ଼ରେ ଏକଃ ଖଞ୍ଜନ ପରିବାରଃ ସାନନ୍ଦಂ ନିବସତି। ଗୋଟିଏ ଖଞ୍ଜନ ପରିବାର, ଗୋଟିଏ କଜଳପାତି ପରିବାର ସେଠି ଆନନ୍ଦରେ ବାସ କରୁଛନ୍ତି। କଦାଚିତ୍ ଖଞ୍ଜନ ପରିବାରେ ଏକଃ ନୂତନଃ ଶାବକଃ ଜନ୍ମ ନୟତି। କଦାଚିତ୍ ମାନେ କୌଣସି ଗୋଟେ ସମୟରେ କ'ଣ ହେଲା ନା ଖଞ୍ଜନ ପରିବାରରେ ଗୋଟିଏ ନୂଆ ଶାବକ ଶିଶୁଟିଏ ଜନ୍ମ ନେଲା, ମାନେ କଜଳପାତିର ଗୋଟେ ଛୋଟ ଶିଶୁ ହେଲା। ତ ଖଞ୍ଜନ ମାତା ତସ୍ମୈ ପ୍ରତିଦିନಂ ଭୋଜନಂ ଦଦାତି। ଖଞ୍ଜନ ମାତା ପ୍ରତିଦିନ ସେଇ ଶିଶୁକୁ କ'ଣ ଦିଏ? ଖାଇବାକୁ ଦିଏ, ଭୋଜନ ଦିଏ। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣಂ ଦୃଷ୍ଟ୍ୱା ଚିନ୍ତିତବତୀ। ଏକଦା ସା ଥରେ, ସା ଏଠି ସା ହେଉଛି ଖଞ୍ଜନ ମାତା, ସେ ସ୍ୱସ୍ୟ ନିଜର, କୃଷ୍ଣବର୍ଣ୍ଣಂ ଦୃଷ୍ଟ୍ୱା କୃଷ୍ଣବର୍ଣ୍ଣକୁ ଦେଖି, ଚିନ୍ତିତବତୀ ଚିନ୍ତା କଲା, ଅହୋ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ। ଭାବିଲା ଯେ ଈଶ୍ୱରଙ୍କର ପକ୍ଷପାତ ଦେଖ କେମିତି। ତ କ'ଣ କ'ଣ ଈଶ୍ୱରଙ୍କର ପକ୍ଷପାତ ଦେଖିବା। କେଚନ ସୁନ୍ଦରାହା ଭବନ୍ତି, କିଛି କେହି କେହି ସୁନ୍ଦର, ଅନ୍ୟ କେଚନ କୃଷ୍ଣବର୍ଣ୍ଣାହା, ଅନ୍ୟ କେହି କେହି ଦେଖିବାକୁ ବହୁତ କଳା, ଅସୁନ୍ଦର, କଳା ତ ତା ସହିତ ଅସୁନ୍ଦର ମଧ୍ୟ, ଚ ଭବନ୍ତି। କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି, କୋଇଲିର ସ୍ୱର ଭଳି ମୋର ସ୍ୱର ନାହିଁ। ଶୁକଃ ଇବ ମମ ସୁନ୍ଦରಂ ରୂପಂ ନ ଭବତି। ଶୁକ ମାନେ ଶୁଆ, ଶୁଆ ଭଳି ମମ ମୋର ସୁନ୍ଦର ରୂପ ନ ଭବତି, ସୁନ୍ଦର ରୂପ ମଧ୍ୟ ନାହିଁ। ଯଦି ଈଶ୍ୱରସ୍ୟ କୃପା ଭବତି ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାः ଭବେୟୁଃ। ଯଦି ଈଶ୍ୱରଙ୍କର କୃପା ଅଛି ବା ହୁଅନ୍ତା ତାହେଲେ କ'ଣ ହୁଅନ୍ତା? ତର୍ହି ତାହେଲେ, ମମ ପରିବାରସ୍ୟ ମୋ ପରିବାରର, ସର୍ବେ ସମସ୍ତେ, ସୁବର୍ଣ୍ଣ ବର୍ଣ୍ଣାः ଭବେୟୁଃ ସୁବର୍ଣ୍ଣ ବର୍ଣ୍ଣରେ ହେ ସୁନା କଲର୍ର ହେଇଯାଆନ୍ତେ, ସୁବର୍ଣ୍ଣ ବର୍ଣ୍ଣ ସମସ୍ତଙ୍କର ହେଇଯାଆନ୍ତା। ବୟಂ ଗର୍ବಂ କର୍ତ୍ତୁം ପାରୟାମଃ। ଆମେ, ବୟಂ ମାନେ ଆମେ, ଗର୍ବಂ କର୍ତ୍ତୁം ଗର୍ବ କରିବାକୁ ଯୋଗ୍ୟ ହୁଅନ୍ତୁ, ଆମେ ଟିକେ ଗର୍ବ କରନ୍ତୁ ଯେ ଆମେ ସମସ୍ତେ ସୁନା କଲର୍ର ବୋଲି। ତାପରେ କ'ଣ ହେଲା ପିଲାମାନେ ଦେଖିବା ନା ପ୍ରତିଦିନମ୍ ଏବଂ ହୀନ ଭାବନୟା ପୀଡ଼ିତା ଭବତି ଖଞ୍ଜନ ମାତା। ଅସ୍ମିନ୍ ସମये एकः सुन्दरः शुकः तत्र आगच्छति। यदा वृक्षशाखायां खञ्जनमाता तं पश्यति तदा तस्याः मनसि ईर्ष्या आगच्छति। सा चिन्तयति, शुकस्य यत् सौन्दर्यं तत् मयि नास्ति। तस्य गानम् उड्डयनं कर्णद्वयस्य नेत्रद्वयस्य च तृप्तिं जनयति। तदा एकः व्याधः तत्र आगच्छति, जालेन शुकस्य बन्धनं करोति, पिञ्जरा मध्ये तं स्थापयति च। भीता खञ्जनमाता शुकस्य अवस्थां पश्यति, ईश्वरस्य कृते धन्यवादम् अर्पयति, वदति वदति च, शुक ସଦୃଶಂ ସୌନ୍ଦର୍ଯ୍ୟಂ ଯଦି ମୟି ଭବତି ତର୍ହି ଅହಂ ତତ୍କ୍ଷଣं ବନ୍ଧନଯୁକ୍ତା ଭବେୟम्। ईश्वरस्य सृष्टिः व्यवस्थिता अस्ति, अस्माकं मनः तु अव्यवस्थितमेव। अनेन सत्यज्ञानेन खञ्जनमातुः हीनभावना गच्छति। सा परिवारेण सह सुखेन कालं यापयति। ତ ତାର ଅର୍ଥ ଦେଖିବା। ପ୍ରତିଦିନମ ଏବଂ ହୀନ ଭାବନୟା, ପ୍ରତିଦିନ ଏହି ହୀନ ଭାବନାରେ ପୀଡ଼ିତ ଭବତି ଖଞ୍ଜନ ମାତା, ପୀଡ଼ିତ ହୋଇଯାଇଥିଲା ଖଞ୍ଜନ ମାତା। କେଉଁ ହୀନ ଭାବନାରେ? ନା ମୁଁ ଦେଖିବାକୁ କଳା, ନା ମୋର ସୁନ୍ଦର କୋଇଲି ଭଳି ସୁନ୍ଦର ସ୍ୱର ଅଛି, ନା ଶୁଆ ଭଳି ମୁଁ ଦେଖିବାକୁ ସୁନ୍ଦର। ତ ଅସ୍ମିନ୍ ସମୟେ, ଏହି ସମୟରେ, ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି, ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ତତ୍ର ସେଠାକୁ ଆଗଚ୍ଛତି ଆସିଛି। ତଦା ବୃକ୍ଷ ଶାଖାୟಂ ଖଞ୍ଜନ ମାତା ତಂ ପଶ୍ୟତି, ଖଞ୍ଜନ ମାତା ବୃକ୍ଷ ଶାଖାରେ ବସି ତାକୁ ଦେଖୁଛି। ତଦା ତସ୍ୟାଃ ମନସି ଈର୍ଷା ଆଗଚ୍ଛତି, ସେତେବେଳେ ସେଇ ଖଞ୍ଜନ ମାତାର ମନରେ ଈର୍ଷା ଆସିଲା। ସା ଚିନ୍ତୟତି, ସେ ଚିନ୍ତା କଲା, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟಂ ତତ୍ ମୟି ନାସ୍ତି, ଶୁଆର ଯେଉଁ ସୌନ୍ଦର୍ଯ୍ୟ ଅଛି ତା ମୋ ସେଟା ମୋର ପାଖେ ନାହିଁ। ତସ୍ୟ ଗାନಂ, ତାହାର ଗାଇବାର ଶୈଳୀ, ଉଡ୍ଡୟନମ୍, ଉଡ଼ିବାର ଶୈଳୀ, କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ, ତାର ଗାନ କାନ ଦୁଇଟାକୁ ଭଲ ଲାଗୁଛି, ତାର ଉଡ଼ିବାର ଶୈଳୀଟା ଆଖିକୁ ଭଲ ଦେଖାଯାଉଛି। ତୃପ୍ତି ଜନୟତି। ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି, ସେତେବେଳେ କ'ଣ ହେଲା ନା ଗୋଟିଏ ବ୍ୟାଧ ସେଠାକୁ ଆସିଲା। ଜାଲେନ ଶୁକସ୍ୟ ବନ୍ଧନಂ କରୋତି, ଜାଲରେ ଶୁଆକୁ ବାନ୍ଧିଦେଲା। ପିଞ୍ଜରା ମଧ୍ୟ ତମ୍ ସ୍ଥାପୟତି, ପିଞ୍ଜରା ଭିତରେ ତମ୍ ତାକୁ ସ୍ଥାପନ କଲା। ଭୀତା ଖଞ୍ଜନ ମାତା ଶୁକସ୍ୟ ଅବସ୍ଥାಂ ପଶ୍ୟତି, ଭୟ କରି ଯାଇଥିବା ଖଞ୍ଜନ ମାତା ଶୁକର ଅବସ୍ଥାକୁ ଦେଖୁଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦମ ଅର୍ପୟତି, ଈଶ୍ୱରଙ୍କୁ ସେ ଧନ୍ୟବାଦ ଦେଲା। କ'ଣ ଦେଲା? କ'ଣ କଲା ନା ବଦତି ଚ, କହିଲା। କ'ଣ କହି ଧନ୍ୟବାଦ ସେ ଦେଲା? ନା ଶୁକ ସଦୃଶം ସୌନ୍ଦର୍ଯ୍ୟಂ ଯଦି ମୟି ଭବତି, ଶୁଆ ଭଳି ସୁନ୍ଦର ସୁନ୍ଦରତା ଯଦି ମୋ ପାଖରେ ଥାଆନ୍ତା, ତର୍ହି ଅହಂ ତତ୍କ୍ଷଣಂ ବନ୍ଧନଯୁକ୍ତା ଭବେୟମ୍, ମୁଁ ତ ସାଙ୍ଗେ ସାଙ୍ଗେ ବନ୍ଧନରେ ପଡ଼ିଯାଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଅସ୍ତି, ଈଶ୍ୱରଙ୍କର ସୃଷ୍ଟି ଯାହା ବି ସେ କରିଛନ୍ତି ବହୁତ ଭାବିଚିନ୍ତି କରିଛନ୍ତି, ଠିକ୍ କରିଛନ୍ତି। ଅସ୍ମାକಂ ମନଃ ତୁ ଅବ୍ୟବସ୍ଥିତମ ଏବ, ଆମମାନଙ୍କର ମନ ହିଁ ଅବ୍ୟବସ୍ଥିତ, ସବୁବେଳେ ବିଚଳିତ ହୁଏ ଆମମାନଙ୍କର ମନ। କେତେବେଳେ ଏଇ କେତେବେଳେ ସୁନ୍ଦର ଦରକାର, କେତେବେଳେ ଭଲ ଦରକାର, ଏମିତି ବିଚଳିତ ହେଉଥାଏ। ହେଲା ତ ସେ ଖଞ୍ଜନ ମାତା ବୁଝିପାରିଲା ଯେ ଈଶ୍ୱରଙ୍କ ସୃଷ୍ଟି ସବୁବେଳେ ବ୍ୟବସ୍ଥିତ, ସେ ଯାହା ବି କିଛି କରିଛନ୍ତି ଏ ସୃଷ୍ଟି ପାଇଁ ସବୁ ବହୁତ ହିଁ ଭାବିଚିନ୍ତି କରିଛନ୍ତି। ହେଲା, ବୁଝିହେଲା? ଯଦି ବୁଝିହେଲା ତାହେଲେ ଆମେ ଆଉ ଗୋଟେ ଭିଡ଼ିଓରେ ଆର କୋଶ୍ଚିନ୍ ଆନ୍ସର୍ କରିବା। ଏହାକୁ ତମେ ଘରେ ବାରମ୍ବାର ପଢ଼, ଆଉ ଏଇ ଷ୍ଟୋରିଟି କେମିତି ଲାଗିଲା ତାକୁ ମୋତେ କମେଣ୍ଟ ବକ୍ସରେ ଜଣେଇବ। ଠିକ୍ ଅଛି, thank you.